ପାଖେଇ ଆସିଲାଣି ଦଶହରା। ଧରାପୃଷ୍ଠରେ ଅବତରିବେ ମା ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯିବ ସବୁ ପୂଜା ମଣ୍ଡପରେ। ଏବେ ରାଜଧାନୀ ଭୁବନେଶ୍ୱରରେ ଦୁର୍ଗା ପୂଜାର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ମୂର୍ତ୍ତି ନିର୍ମାଣ ସରିଛି ତ କେଉଁଠି ଅଧା ହୋଇଛି, କେଉଁଠି ରଙ୍ଗ ଦେବା ଚାଲିଛି ମୂର୍ତ୍ତିରେ। ଚଳିତ ବର୍ଷ ସବୁଠାରୁ ଉଚ୍ଚ 62 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛି ଟାଙ୍ଗିବନ୍ତ ପୂଜା କମିଟି। ମାଙ୍କ ଦର୍ଶନ ଲାଗି ଆହ୍ୱାନ ଦେଇଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ନିର୍ମାଣ କରି ଇତିହାସ ସୃଷ୍ଟି କରିଛି ଟାଙ୍ଗିବନ୍ତ ଗ୍ରାମ। କମିଟିର ସଭାପତି ସମସ୍ତଙ୍କୁ ବୁଲି ଦେଖିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଦେଖୁଥିବେ ଏଥର ଆମେ 62 ଫୁଟର ଦୁର୍ଗା ମୂର୍ତ୍ତି କରୁଛୁ, ଯୋଉଟାକି ଆପଣ ଜାଣିଥିବେ ଭୁବନେଶ୍ୱରରେ ତ ତୋରଣମୟ ତୋରଣ ବହୁତ ବଡ଼ ବଡ଼ ହୁଏ। କଟକରେ ଚାନ୍ଦି ମେଢ଼ଠୁ ଆରମ୍ଭ କରି ସୁନା ମୁକୁଟ ଯାଏଁ ହୁଏ। ତ ଏଇଟା ନିଆରା କିଛି ଚିନ୍ତା ଆସିଛି ମନକୁ ଏବଂ ଆମ ଟାଙ୍ଗିବନ୍ତ ଗ୍ରାମର ଯୁବପିଢ଼ି ଏବଂ ଆଖପାଖ ଅଞ୍ଚଳର ଯେଉଁ ଯୁବକମାନେ ମିଶିକି ଆଜି ଏ ପଦକ୍ଷେପ ନେଇଛୁ। ଆଶା କରୁଛୁ ଟାଙ୍ଗିବନ୍ତ ଆସି ମାଙ୍କର ଦର୍ଶନ କରି ଦିବ୍ୟ କୃପା ଲାଭ ହେବେ। ବ୍ୟୁରୋ ରିପୋର୍ଟ, ଶୂନ୍ୟ ନ୍ୟୁଜ୍।